हरि ओम तत्सत। जय श्री राधे गोविंद, राधे कृष्ण, राधे गोपाल। ମୁଁ ପି କୃଷ୍ଣ ରେଡ୍ଡି ଆପଣମାନ ସମସ୍ତଙ୍କୁ ଏହି ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ଜ୍ଞାପନ କରୁଛି। ଭଗବାନ ଶ୍ରୀକୃଷ୍ଣ ଆପଣମାନ ସମସ୍ତଙ୍କୁ ଅତି ମଙ୍ଗଳମୟ ଜୀବନ ପ୍ରଦାନ କରନ୍ତୁ, ସବୁବେଳେ ସ୍ୱାସ୍ଥ୍ୟ ରଖନ୍ତୁ, ସବୁବେଳେ ନିରୋଗ ରଖନ୍ତୁ ଏବଂ ସୁଖୀ ରଖନ୍ତୁ। ଆପଣଙ୍କର ଜୀବନ ଏହି ହୋଲି ଭଳି ଅତି ପ୍ରେମମୟ ଏବଂ ଆନନ୍ଦମୟ ହେଉ। ଏହି ହୋଲି ପାଳନ କରିବାର ମୁଖ୍ୟ କାରଣ ସାଧାରଣତଃ ଆପଣମାନେ ଜାଣିଥିବେ। ଏ ହୋଲି ପାଳିବାର ମୁଖ୍ୟ କାରଣ ହେଉଛି ହିରଣ୍ୟକଶ୍ୟପ ତାଙ୍କ ପୁତ୍ର ପ୍ରହ୍ଲାଦଙ୍କୁ ମାରିବା ପାଇଁ ବୋଲି ହିରଣ୍ୟକଶ୍ୟପ ତାଙ୍କ ଭଉଣୀ ହୋଲିକାଙ୍କୁ ଅସ୍ତ୍ର ରୂପେ ପ୍ରୟୋଗ କରିଥିଲେ। କାରଣ ହୋଲିକାଙ୍କର ବରଦାନ ଥିଲା ସେ ଅଗ୍ନିରେ ମଧ୍ୟ ଜଳିବେ ନାହିଁ। ତେଣୁ ହିରଣ୍ୟକଶ୍ୟପ ହୋଲିକାଙ୍କୁ ପ୍ରହ୍ଲାଦଙ୍କୁ ଧରି ଅଗ୍ନିରେ ବସିବା ପାଇଁ କହିଥିଲେ। ସେ ପ୍ରହ୍ଲାଦଙ୍କୁ ଅଗ୍ନିରେ ଜାସ ଦେଇ ମାରିଦେବା ପାଇଁ ହିରଣ୍ୟକଶ୍ୟପ ଭାବିଥିଲେ। କିନ୍ତୁ ଯେତେବେଳେ ହୋଲିକା ପ୍ରହ୍ଲାଦଙ୍କୁ ଧରି ଅଗ୍ନିରେ ଯାଇ ବସିଲେ, ସେଥିରେ ଉଲଟା ହେଇଗଲା। କ'ଣ ପାଇଁ ନା ସେଠି ଖରାପ ଉପରେ ଭଲର ବିଜୟ ହେଇଥିଲା। କିପରି ନା ହୋଲିକାଙ୍କୁ ବରଦାନ ଥିଲା ଯେ ସେ ଅଗ୍ନିରେ ଜଳିବେ ନାହିଁ, କିନ୍ତୁ ଯେତେବେଳେ ପ୍ରହ୍ଲାଦଙ୍କୁ ମାରିବା ଉଦ୍ଦେଶ୍ୟ ନେଇକରି ସେ ଯେତେବେଳେ ଅଗ୍ନିରେ ବସିଲେ, ସେତେବେଳେ କ'ଣ ହେଇଛି ନା ସେ ନିଜେ ଜଳିଗଲେ ଆଉ ପ୍ରହ୍ଲାଦ ବଞ୍ଚିଗଲେ। ଏଇଟା ହେଉଛି ସେଇ ହରିଙ୍କର ମହିମା, ତାଙ୍କର ଲୀଳା। ତେଣୁ ହୋଲିକୁ ଗୋଟେ ଖରାପ ଉପରେ ଭଲର ବିଜୟ ପ୍ରତୀକ ରୂପେ ମଧ୍ୟ ହୋଲିକୁ ସମସ୍ତେ ମନାଇଥାନ୍ତି। ହୋଲି ମନାଇବାର ଏଇଟା ଗୋଟେ ପ୍ରମୁଖ ମୁଖ୍ୟ କାରଣ। କାରଣ ହୋଲିକାର ବଧ, ହୋଲିକାକୁ ଯେତେବେଳେ ଦହନ କରାଗଲା, ତାପରେ ଯାଇକରି ଏହି ହୋଲି ଉତ୍ସବଟାକୁ ରଙ୍ଗ ଗୁଡ଼ାକ ଦ୍ୱାରା, ରଙ୍ଗ ଦ୍ୱାରା ଏ ହୋଲି ଖେଳାଗଲା। ତେଣୁ ଏଇଟାକୁ ହୋଲିକାଙ୍କ ନାଁ ଅନୁସାରେ ଆଜି ଦିନଟାକୁ ଏଇ ଉତ୍ସବକୁ ହୋଲି ବୋଲି କୁହାଗଲା। ତା ସହିତ ହୋଲି ଆଉ ଗୋଟେ କାରଣ ହେଉଛି ରାଧାକୃଷ୍ଣଙ୍କର ପ୍ରେମ ଲୀଳାର ଏଇଟା ହେଉଛି ଗୋଟେ ପ୍ରତୀକ। ହୋଲି ଖେଳିବା, ରଙ୍ଗ ସହିତ ହୋଲି ଖେଳିବା, ପ୍ରେମ ଜଣେ ଅନ୍ୟ ଜଣଙ୍କ ପ୍ରତି ପ୍ରେମର ପ୍ରଦର୍ଶନ କରିବା, ତା ତ ହୋଲି ହେଉଛି ପ୍ରେମର ପ୍ରତୀକ ଉତ୍ସବ। ତା ସହିତ ହୋଲି ଖେଳିବାର ଆଉ ଗୋଟେ କାରଣ ହେଉଛି ହୋଲି ଏକତାର ଗୋଟେ ଉତ୍ସବ। ଏ ହୋଲି ଦିନ ଜାତି, ଧର୍ମ, ବର୍ଣ୍ଣ ସବୁକିଛି ଭୁଲିଯାଇ ସମସ୍ତେ ଭାରତବାସୀ ମିଶି ଏହି ହୋଲି ଉତ୍ସବଟାକୁ ମନାଇଥାନ୍ତି। ଏ ହୋଲି ଉତ୍ସବରେ ସମସ୍ତେ ସବୁ ଧର୍ମର ଲୋକ ଏକତା ହେଇ ହୋଲିଟାକୁ ମନାଇବା ପାଇଁ ଅତି ଆଦର ସହିତ ଏକ ଗୋଟେ ଜାଗାରେ ହୁଅନ୍ତି। ତେଣୁ ଏ ହୋଲିକୁ ଏକତାର ଉତ୍ସବ ମଧ୍ୟ କୁହାଯାଏ। ହୋଲି ପ୍ରେମ, ଏକତା ଏବଂ ଆନନ୍ଦର ଉତ୍ସବ ଅଟେ। ତେଣୁ ହୋଲି ଖେଳିବା ପାଇଁ ବର୍ତ୍ତମାନ ବହୁତ ଗୁଡ଼ିଏ ଖରାପ ଜିନିଷ ଗୁଡ଼ାକ ବ୍ୟବହାର କରାଯାଉଛି, କିନ୍ତୁ ପ୍ରକୃତରେ ହୋଲି ଅତି ପ୍ରାକୃତିକ ରଙ୍ଗ ଦ୍ୱାରା ହୋଲି ଖେଳାଯାଏ। ପରମ୍ପରା ଅନୁସାରେ ହୋଲି ଦିନ ହୋଲିକାକୁ ଦହନ କରାଯାଏ ଏବଂ ନୂଆ ବସ୍ତ୍ର ପରିଧାନ କରାଯାଏ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରି ମିଠା ଆଦି ଲୋକେ ପାଳନ କରିଥାନ୍ତି, ଖାଇଥାନ୍ତି। ଓ ହୋଲି ଉତ୍ସବ ଦିନ ଅତି ପ୍ରେମର ସହିତ, ଅତି ଆନନ୍ଦର ସହିତ ଲୋକମାନେ ଜଣେ ଅନ୍ୟକୁ ଅଭିବାଦନ କରିଥାନ୍ତି, ଅଭିନନ୍ଦନ ଜଣାଇଥାନ୍ତି। ଏ ହୋଲି ସମସ୍ତଙ୍କ ହୃଦୟରେ ପ୍ରେମ ପୂର୍ଣ୍ଣ କରିଥାଏ। ତେଣୁ ହୋଲିକୁ ପ୍ରେମର ଉତ୍ସବ ମଧ୍ୟ କୁହାଯାଏ। ଆଉ ରାଧାକୃଷ୍ଣଙ୍କର ପ୍ରେମର ଏଇ ଉତ୍ସବ ହେଉଛି ହୋଲି। ତା ସହିତ ହୋଲି ଆମ ସମସ୍ତଙ୍କୁ ପାଳନ କରିବା ଦରକାର। କ'ଣ ପାଇଁ ନା ହୋଲି ଉତ୍ସବ ପାଳନ କରିବା ଦ୍ୱାରା ସମସ୍ତଙ୍କ ଭିତରେ ଗୋଟିଏ ଏକତାର ଭାବ ଆସିଥାଏ ଏବଂ ସମସ୍ତେ ଜଣେ ଅନ୍ୟକୁ ଯେଉଁ ଭାବ ପ୍ରଦାନ ଆଦାନ କରିଥାନ୍ତି, ତାଦ୍ୱାରା ସମସ୍ତଙ୍କ ଭିତରେ ଗୋଟିଏ ସ୍ନେହ ସମ୍ପର୍କ ବଢ଼ିଥାଏ। ତେଣୁ ହୋଲି ହେଉଛି ଏହି ସ୍ନେହ ସମ୍ପର୍କ ବଢ଼େଇବାର ଏକ ଉତ୍ସବ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଏହି ହୋଲି ଉପଲକ୍ଷେ ମୁଁ ଆନ୍ତରିକତା ସହିତ ଅନେକ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ଜ୍ଞାପନ କରୁଛି। ଭଗବାନ ଶ୍ରୀକୃଷ୍ଣ, ରାଧାକୃଷ୍ଣ ଆପଣଙ୍କର ଜୀବନରେ ଅନେକ ଅନେକ ସଫଳତା ଏବଂ ସୁଖ ଶାନ୍ତି ଆଣିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ ଶ୍ୟାମ ସୁନ୍ଦର ଗୋବିନ୍ଦ ପରମାନନ୍ଦ, ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ।